এটা হলো তোমার ডায়লগ ହେଲା এটা ହେଲା ତମ ଡାଇଲଗ ଦି ଜଣ ଡାଇଲଗ ମନେ ରହିଲା ଆଜ୍ଞା ହଉ ତମେ ସେଇପଟୁ ଆସି କରିବ ତମେ ସେଇଠି ରହିବ ରେଡି ଆକ୍ସନ ନହେଲେ ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଟା ଉପରେ ନାଲି ଗୋଲ ବୁଲିଯିବ ରେଡି ରେଡି ଆକ୍ସନ ଆଚ୍ଛା ମଶାରୀ ଘର ପାରାକୁ ଛୁଆ କାଉଁ କାଉଁ କଟ୍ କଟ୍ ମୁଁ ତମକୁ କ'ଣ ଡାଇଲଗ କହିଲି ତମେ କ'ଣ ଡାଇଲଗ କହୁଛ ଆଉଛି ଡାଇଲଗ ହେଲା କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ହେଲା ଆଜ୍ଞା ରେଡି ରେଡି ଆକ୍ସନ ଆଚ୍ଛା ମଶାରୀ ଘରକୁ ମଶା ଗୁଁ ଗୁଁ କଟ୍ କଟ୍ अबे साले ଆରେ ମଶା କୁଆଡୁ ଆଉଛି ଡାଇଲଗ ରେ କଂସାରୀ କଂସାରୀ ମଶା ମଶା କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ଆଉଛି ଏଥର ଆଇବ खाओ माँ कसम ହଉ କର ଆଉଥରେ ରେଡି ଆକ୍ସନ ଆଚ୍ଛା କଂସାରୀ ଘର କଂସାରୀ ପଖାଳ ଖାଉଁ ଖାଉଁ ବଢି ଚୁରା ଲଗେଇ ଖାଇଦଉନୁ ଖାଳ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ ସେତିକି ମନେ ରହୁନି ଏଥର ଆଇବ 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 ଲାଷ୍ଟ ଚାନ୍ସ ଠିକ କର ରେଡି ଏଥର ଭୁଲ ହବନି ଆକ୍ସନ ଆଚ୍ଛା କଂସାରୀ ଅଗଣାରେ କୁକୁର ଭାଉନ କୁକୁର ଭାଉ ଭାଉ ହଉଥିବ ନା ସେଣ୍ଡ ମ ମ ହଉଥିବ ତମ ଦ୍ୱାରା କିଛି ହେବନି